ଫେବୃୟାରୀ 3 ତାରିଖ ବୁଧବାର ମାଘ କୃଷ୍ଣ ପଞ୍ଚମୀ ତିଥିରେ ରତ୍ନ ସିଂହାସନାରୂଢ ଠାକୁରମାନଙ୍କ ବନକ ଲାଗି ବା ଶ୍ରୀମୁଖ ସିଂହାର କରାଯିବ। ଦତ୍ତ ମହାପାତ୍ର ସେବକମାନେ ହିଙ୍ଗୁଳ, ହରିତାଳ, ଦୀପକଳା, ଶଙ୍ଖ, ଧବଳ, କଇଁଥ ଅଠା ଓ କସ୍ତୁରୀ ଆଦି ପ୍ରାକୃତିକ ଦ୍ରବ୍ୟ ଦ୍ୱାରା ଏହି ଗୁପ୍ତ ସେବା ସମ୍ପାଦନ କରିବେ। ଏହି ନୀତି ସମ୍ପାଦନ ପାଇଁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଆପାତତଃ 4 ଘଣ୍ଟା ବନ୍ଦ ରହିବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।